ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ଆଜି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୂରଦୂରାନ୍ତ ଯାଏ କୁହୁଡ଼ି ଯୋଗୁଁ କିଛି ବି ଦୃଶ୍ୟମାନ ହେଉନାହିଁ। ଲୋକମାନଙ୍କୁ ଘରୁ ବାହାରିବାରେ ସାମାନ୍ୟ ଅସୁବିଧା ଦେଖାଦେଇଛି। ଶୀତର ମାତ୍ରା ସାମାନ୍ୟ କମ୍ ଥିବାବେଳେ କୁହୁଡ଼ି ସମସ୍ୟା ବଢ଼ାଇ ଦେଇଛି। ସେପଟେ ପାଣିପାଗ ବିଭାଗ କହିଛି 24 ଘଣ୍ଟା ପର୍ଯ୍ୟନ୍ତ ରାତିର ତାପମାତ୍ରା 1-2 ଡିଗ୍ରୀ ହ୍ରାସ ପାଇବ। ଶୀତ ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ହେବା ଆଶଙ୍କା ରହିଛି। ହେଲେ ଦିନର ତାପମାତ୍ରା ଅଧିକ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାସ୍ତାଘାଟ ସବୁ ଅନ୍ଧାର ଦେଖାଯାଉଛି। ଏଠି ଥଣ୍ଡା ବି ପ୍ରବଳ ହେଉଛି। ଯିବା ଆସିବା ଲୋକ ବହୁତ ଅସୁବିଧା ହେଉଛନ୍ତି। କୁହୁଡ଼ି ବୋଲେ କ'ଣ ରାସ୍ତା ତ ଦେଖାଯାଉନି, ବହୁତ ଅବସ୍ଥା ହେଉଛି। ଗାଡ଼ି ଫାଡ଼ି ମଧ୍ୟ ମିଳୁନି, ଗାଡ଼ି ଯାଉନି ବୋଲି କହୁଛନ୍ତି। ରାସ୍ତାରେ ଯେମିତି ଲେଟ୍ ହେବ, ଆମର ଡ୍ୟୁଟି ମଧ୍ୟ ଟିକେ ଅସୁବିଧା ହେଉଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଛି କୁହୁଡ଼ି। ବର୍ତ୍ତମାନ ଆମେ ରେଣ୍ଟାଲ ଛକ ପାଖରେ ଅଛୁ ଭୁବନେଶ୍ୱର। ଆପଣ ଦେଖନ୍ତୁ କିଭଳି ଦୃଶ୍ୟ ରହିଛି। ଇଏ ଗୋଟେ ରାଜରାସ୍ତାର ଦୃଶ୍ୟ, ଯେଉଁଠିକି ଆମେ ଯଦି କହିପାରିବା ଭିଜିବୁଲର ସ୍ଥାନ ଯଦି କହିପାରିବା, ବର୍ତ୍ତମାନ 30-40 ମିଟର ପରଠାରୁ ଆଉ କୌଣସି ଜିନିଷ ବା ଯାନବାହନ ଯାହା ଆସୁଛି ଦେଖାଯାଉନି। ତେବେ ଏଇଠି କୁହୁଡ଼ି ଅତି ଅଧିକ ହେବା ପ୍ରଭାବରେ ଗୋଟିଏ ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ହେଉଛି କି ଦୁର୍ଘଟଣା ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକମାନେ। ଯଦି ଆମେ ଦେଖିବା ତେବେ ଫଗ୍ ଲାଇଟ୍ର ବ୍ୟବହାର କଲେ ଏଇ ଦୁର୍ଘଟଣାକୁ ଆମେ ଏଡ଼େଇ ଯାଇପାରିବା। ତେବେ କୁହୁଡ଼ି ଯେହେତୁ ଏତେ ମାତ୍ରା ରହିଛି, ଆମେ ଆଲୋଚନା କରିବା, ଆମ ସହିତ ରାଜଧାନୀ ବାସିନ୍ଦା ଅଛନ୍ତି। କ'ଣ କହିବେ ଭାଇ, ଯେଉଁଭଳି ଭାବେ କୁହୁଡ଼ି ଆଜି ଏତେ ପରିଲକ୍ଷିତ ହୋଇଛି, ଆପଣ ବର୍ତ୍ତମାନ ଏଠି ଉପସ୍ଥିତ ଥିଲେ, କ'ଣ କହିବେ କୁହୁଡ଼ି ସମ୍ପର୍କରେ? ନିଶ୍ଚିତ ଭାବରେ କୁହୁଡ଼ି ମାନେ ଆଜି ଏତେ ଜୋରରେ କୁହୁଡ଼ି ହେଇଛି, ଗାଡ଼ି ମଟର କିଛି ଠିକ୍ସେ ଚାଲିପାରୁନି। ଆମେ ଜଷ୍ଟ ଗାଡ଼ି ନେଇକି ଆସିଲୁ, ମାନେ ଦେଖା ବି ଯାଉନି ଗାଡ଼ି, ହେଡ଼ଲାଇଟ୍ ମାରିଲେ ବି ଜଣାପଡ଼ୁନି। ବହୁତ ମାତ୍ରାରେ କୁହୁଡ଼ି ହେଇଛି ଆଉ ମାନେ ଚଲାଇବାକୁ ଭାରି ଅସୁବିଧା ହେଉଛି। ମାନେ ଏତେ ଜୋରରେ କୁହୁଡ଼ି ହେଇଛି ଟୋଟାଲି, ମାନେ ହେଲମେଟ୍ ପିନ୍ଧିଲେ ବି ହେଲମେଟ୍ ବି ମାନେ ଜଣାପଡ଼ୁନି, ବାରମ୍ବାର ପୋଛିକି ଚଲାଇବାକୁ ପଡ଼ୁଛି, ଏଇଟା ଟିକେ ଅସୁବିଧା ଲାଗୁଛି ଆଉ। ଆଉ କିଛି ଲୋକ ବି ଏଠି ଠିଆ ହେଇଥିଲେ, ଆମେ ଦେଖିଛୁ ବସ୍କୁ ୱେଟ୍ କରିଥିଲେ, ବସ୍ ବି ଲେଟ୍ ହେଉଥିଲା ବୋଲି, ଯେହେତୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି, ବସ୍ ବି ଲେଟ୍ ହେଉଥିଲା ବୋଲି ସେମାନେ ବି ଆମକୁ ବାଇଟ୍ସରେ କହିଛନ୍ତି, ସେ ସମ୍ପର୍କରେ କ'ଣ କହିବେ? ନିଶ୍ଚିତ ଭାବରେ ଯେଉଁ ରେଟ୍ରେ କୁହୁଡ଼ି ହେଉଛି, ଏ ବସ୍ ଯେଉଁ ସକାଳୁ ଆମର ଯେଉଁ ସ୍ଲିପିଂ ବସ୍, ସ୍ଲିପର ବସ୍ ଯେଉଁ ଯାଉଛି, ଯେଉଁ ରେଟ୍ରେ ସବୁ ଯାଉଛି, ତ ଏତେ କୁହୁଡ଼ିରେ ବସ୍ ଚଲେଇକି ଯିବା ଗୋଟେ କାଠିକର ପାଠ। ଆମେ ଗାଡ଼ି ଫାଡ଼ି ଚଲେଇକି ଅଛୁ, ଆମକୁ ଡର ଲାଗୁଛି କାଳେ କ'ଣ ହେଇଯିବ, ଗାଡ଼ି ସ୍ଲୋରେ ଆସିବା ନାହିଁ ପଡ଼ୁଛି, ତ ଏଇଟା ଗୋଟେ ଅସୁବିଧା ହେଉଛି, କୁହୁଡ଼ି ପାଇଁ ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି ଆଉ। ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ଏବର୍ଷର ମାନେ ପ୍ରଥମ ଏଭଳି କୁହୁଡ଼ି ହେଇଛି, ଆଉ ଆଜି ମାନେ ସକାଳୁ ଉଠିଲା ବେଳକୁ ବି ରାସ୍ତାଘାଟ କିଛି ଦେଖାହେଉନଥିଲା, ପାଖାପାଖି ଡିଷ୍ଟାନ୍ସ ସେଇ 10-20 ମିଟର ଭିତରେ ଡିଷ୍ଟାନ୍ସରେ ଦେଖାହେଉଥିଲା ରୋଡ଼। ଆଉ ବସ୍ ବି ଟାଇମିଂ ଟିକେ ଲେଟ୍ ହେଉଛି ଏଥର ଆସିବା ପାଇଁ, ସକାଳେ ଏତେ କୁହୁଡ଼ି ସକାଶେ ବସ୍ ବି ଠିକ୍ ଟାଇମ୍ରେ ଆସିପାରୁନାହାନ୍ତି, ଲୋକମାନେ ଯିବା ଆସିବା ଟିକେ ଅସୁବିଧା ହେଉଛି।